ଯିବା ମାତ୍ରେ ଅତି ଶୀଘ୍ର ନିକଟସ୍ଥ ଆଶା ଦିଦି ସ୍ୱାସ୍ଥ୍ୟକର୍ମୀ କିମ୍ବା ଡାକ୍ତରଙ୍କ ସହ ପରାମର୍ଶ କରନ୍ତୁ। ଘର ଚାରିପାଖରେ ପଡ଼ି ରହିଥିବା ପଦାର୍ଥ ମାନଙ୍କରେ ପାଣି ଜମା ରହିବାକୁ ଦେବା ନାହିଁ। ଏଡିସ୍ ମଶା କାମୁଡ଼ିବା ଦ୍ୱାରା ଡେଙ୍ଗୁ ରୋଗ ହୋଇଥାଏ। ସାଧାରଣତଃ ମାଇଏନୋଫିଲିସ୍ ମଶା କାମୁଡ଼ିବା ଦ୍ୱାରା ହୋଇଥାଏ। ଏହି ମଶା ସକାଳ ସମୟରେ ଏବଂ ସନ୍ଧ୍ୟା ସମୟରେ କାମୁଡ଼ିଥାଏ। ଏହାର ଲକ୍ଷଣ ହେଉଛି ଜ୍ୱର ହେବା, ଦିନେ ଛାଡ଼ି ଦିନେ ଜ୍ୱର ହେବା, ଶୀତ କମ୍ପ ହେବା, ବାନ୍ତି ହେବା ଇତ୍ୟାଦି ଲକ୍ଷଣ ଦେଖାଗଲେ ଡେଙ୍ଗୁ ଜ୍ୱର